ଦିନୁ ମଣ୍ଡିନେ ଅବ୍ୟବସ୍ଥା, ଟୁକନ୍ ନାଇଥିବା ଲାଗି ନେଇ ଉଠିଲା ଧାନ, ଫେଲ୍ ମାରିଲା ଜିଲ୍ଲା ପ୍ରଶାସନର କଣ୍ଟ୍ରାକ୍ଟର ବ୍ୟବସ୍ଥା। ଖରିଫ ଧାନ ସଂଗ୍ରହ ଲାଗି ସମ୍ବଲପୁର ଜିଲ୍ଲା ନେ ମଣ୍ଡି ଖୋଲିଛେ, ହେଲେ ପହିଲା ଦିନୁ ଅବ୍ୟବସ୍ଥା ସାମ୍ନାକେ ଆଇଲା। ଜିଲ୍ଲାର ଚାଉରପୁର ଗୋଶାଲା ତାଲ ମଣ୍ଡି ଚାଷୀଙ୍କର ଧାନ ପ୍ରସ୍ତୁତ ଥିଲେ ବି ଟୁକନ୍ ନାଇଥିବା ଲାଗି ଧାନ ନାଇ ଉଠି। ସମ୍ବଲପୁର ଉପଖଣ୍ଡର 57ଟା ମଣ୍ଡି ଗୋଟେ ଉତରୁ ଗୋଟେ ଖୋଲୁଥିବାର ବେଳକେ ଆଜି ଧନକୁଡ଼ା ଆର୍ ମାନେଶ୍ୱର ବ୍ଲକର ଭିନ୍ ଭିନ୍ ଜାଗାରେ ମଣ୍ଡି ଖୋଲିଛେ। ସମ୍ବଲପୁର ଆର୍ଏମ୍ସି କେ ଚାଷୀ ଧାନ ବିକ୍ରି ଲାଗି ଆଣିଥିଲେ ବି ବହୁତଟେ ଚାଷୀଙ୍କର ଟୋକନ୍ ନାଇ ଆସି, ସେଥିର୍ଲାଗି ଚାଷୀ ନିଜର ଧାନ ବିକ୍ରି କରି ନାଇପାରି। ଯେନ୍ ଟ୍ରାନ୍ସପୋର୍ଟର ଠିକ୍ କରିଥିଲେ ଆମର ପ୍ରଶାସନ, ସେଟା ପରେ ଫାଇନାଲ ନୁହେଁ ହୁଏ, ତ କେବେ ହେବା ସେଟା? ସେ ମିଟିଂରେ ଜଣେ ଶାସକ ଦଳର ଜଣେ ପ୍ରତିନିଧି କହିଲେ ଏଇଟା ଗୋଟେ ଐତିହାସିକ ଓଡ଼ିଶା ସରକାର ନିଷ୍ପତ୍ତି ନେଲେ, ସେ କାହିଁ ଗଲା ସେ ନିଷ୍ପତ୍ତି? ଦ୍ୱିତୀୟ କଥା, ଯଦି ଆମେ ଭାବୁଛୁଁ ଯେ ମିଲ୍ ହେଡ଼୍କେ ଗଲେ ଚାଷୀ ଶୋଷଣର ଶିକାର ହେଉଛି, ତ ପହିଲା ଆପଣ କରୁନି ଏଇ ଜାଗାଟା, ଯେନ୍ଟା କହିଥିଲେ ଯେ ଗଲା ବର୍ଷ ବି ସେଇଟା ହେଇଥିଲା, ଆଜି ସେଟା ରିପିଟ୍ କଲେ। ଚାଷୀ ଏସିନ୍ ପୁରା ନିଷ୍ପେଷିତ ହେଇଯିବାର ଉପରେ ଦେଖୁନ୍, ଯେ ଯେତ୍କି ଜମି ଚାଷ ହେଇଛେ ଆର୍ ଇମାନେ ଯେନ୍ ଟୋକନ୍ ଦଉଛନ୍ କି ଧାନ ନଉଛନ୍, ସବୁ ଜମି ଉପରେ ନଉଛନ୍, ଯେତ୍କି ପଟାରେ ଜମି ଅଛେ ଆଉ ସେ ଜମିକେ ସେମାନେ ଭଲ୍ କରି ଚେକ୍ କରିକିରି ଧାନ ଚାଷ ହେଇଛେ କି ନାଇଁ ହେଇଛେ ସେଟା ଦେଖିକରି ଟୋକନ୍ ଦେବାର କଥା, ସେଟା ନାଇଁ ଦେଖ୍ବାର। ଆଉ ସେମାନେ କେନ୍ ଜମିରେ ଟୋକନ୍, କେତେ ଜମିର ଟୋକନ୍ କାଟି ଦେଇଛନ୍, କାଁଥିର୍ ଲାଗି କାଟିଲେ? ହୀରାକୁଦ ଜଲସେଚନ ଲାଗି ସମ୍ବଲପୁର ଜିଲ୍ଲାନେ ପହିଲା ମଣ୍ଡି ଖୋଲିଥିସି। ଜିଲ୍ଲାନେ ଗଲା ବଛର 52,963 ଜନ ଚାଷୀ ପଞ୍ଜୀକରଣ କରିଥିବାର ବେଳକେ 49,651 ଚାଷୀ ବିକ୍ରି କରିଥିଲେ, ଯେନ୍ଟା ଖରିଫ ଋତୁନେ 34 ଲକ୍ଷ ନୁ ଅତକା କ୍ୱିଣ୍ଟାଲ ଧାନ ଜିଲ୍ଲାରେ ସଂଗ୍ରହ ହେଇଥିଲା। ଇ ବଛର 56,773 ଜନ ଚାଷୀ ପଞ୍ଜୀକରଣ କରିଥିଲେ ବିଲ୍ ଆଜ ତକ ବହୁଟେ ଚାଷୀଙ୍କ ଟୁକନ୍ ନାଇଁ ଆସିପାରିଲା। ଏନ୍ତା ସ୍ଥିତିନେ ଚାଷୀ କେନ୍ତା ତାର ଧାନ ବିକ୍ରି କରବା ବୋଲି ପ୍ରଶ୍ନ କରିଛେ। ଗୁଟେ ଆଡ଼େ ଅଦିନିଆ ବର୍ଷା ଲାଗି ଚାଷୀ ନିଜର ଅମଲ କରିଥିବା ଧାନ ସୁରକ୍ଷିତ ରଖି ନେଇ ପାରବାର, ଆର୍ ଏବେ ଟୋକନ୍ ଭିଲ୍ ନେଇ ଆସିବାନୁ ଅତକା ଚିନ୍ତାନେ ଚାଷୀ। ସିଆଡ଼େ ସାଟେଲାଇଟ୍ ସର୍ଭେ ନ ଭୁଲ ଲାଗି ପଞ୍ଜୀକୃତ ଚାଷୀଙ୍କ ଟୋକନ୍ ନେଇ ଆସିପାରିଥିବାର କହିଛନ୍ ଜିଲ୍ଲା ଯୋଗାଣ ଅଧିକାରୀ। ପ୍ରଥମ ପର୍ଯ୍ୟାୟରେ ଯେନ୍ ଚାଷୀ ରେଜିଷ୍ଟ୍ରେସନ କରିଥିଲା ତାର ଆଜି ତ ସେ ନୁହେଁ ଆସେ ଟୋକନ୍, ଆମର ତବଲା ମଣ୍ଡିରେ ତ ଗୋଟେ ନାଇଁ ଆସି କେନ୍ସି ଚାଷୀର ଧାନ ଅଛି ପଡ଼ିଛି ଚାଷୀମାନଙ୍କର, ଆଉ ଏଇଟା ଗୋଟେ ଅବହେଳା, ଚାଷୀ ପୁରା ଶିକାର ହେବେ, ସରକାର ଏଇଟା କିଛି ଶୁଣବାର ନାହିଁ କି ଦେଖବାର ନାହିଁ, ଫେର ଚାଷୀ ବହୁତ ହଇରାଣ ହେବେ, ପାଗ ବି ଠିକ୍ ଅନୁକୂଳ ନାହିଁନ। କେନ୍ଦ୍ରର ମାଧ୍ୟମରେ ଯେହେତୁ ସେଟା ଡାଇରେକ୍ସନ୍ ଥିଲା, କେନ୍ଦ୍ରର ମାଧ୍ୟମରେ ରାଜ୍ୟ ସରକାର ଆମକୁ ନିର୍ଦ୍ଦେଶ ଦେଇଥିଲେ, ଆମେ ଟେଣ୍ଡର ବି କରିସାରିଛୁ, ଟେଣ୍ଡର ବି ଆପ୍ରୁଭାଲ କରିବା ପାଇଁ କର୍ପୋରେସନ ଆଉ ହେଡ଼ ଅଫିସକୁ ପଠେଇ ସାରିଛୁ, ସେପଟରୁ କିଛି ଆସିନାହିଁ। ଯେହେତୁ ମଣ୍ଡି ଆମେ ଯେଉଁ ପ୍ଲାନିଂ କରୁଥିଲୁ 1 ତାରିଖରୁ କିଣା ହେଲେ ଠିକ୍ ରହିଥାନ୍ତା, ହଠାତ୍ ତା ପୂର୍ବରୁ ଡିସିସନ୍ ହେଇଗଲା 24 ତାରିଖରୁ ଧାନ କିଣିବା ପାଇଁ, ସେଥିପାଇଁ ଆଜି ସେ ଜିନିଷ ଆପ୍ରୁଭ ହେଲା। ଆକେ କୁଚିଣ୍ଡା ଉପଖଣ୍ଡ 1 ତାରିଖ ଆର୍ ରେଢ଼ାଖୋଲ ଉପଖଣ୍ଡ 7 ତାରିଖ ମଣ୍ଡି ଖୁଲ୍ବା। ଜିଲ୍ଲାନେ 45ଟା ପେକ୍ ସାଙ୍ଗେ 15ଟା ସ୍ୱୟଂ ସହାୟକ ଗୋଷ୍ଠୀ ସାମିଲ ହେଉଥିବାର ବେଳକେ ମୋଟ 122ଟା କେନ୍ଦ୍ରନେ 46ଟା ମିଲର ଧାନ କିଣିବେ। ସମ୍ବଲପୁରନୁ କ୍ୟାମେରା ପର୍ସନ ରୋହିତ ସିଂଙ୍କର ସାଙ୍ଗେ ମଲଭୂଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।